ସହିତ ମାନେ ଯୋହନ ଲିଖିତ ସୁସମାଚାର ତାର 12 ପର୍ବର 1 ରୁ 3 ପଦ ପର୍ଯ୍ୟନ୍ତ ପଢିବା। କେହି ଜଣେ ଯଦି ଆଜି ରେଫରେନ୍ସ ଗୁଡିକୁ ପଢିବାରେ ସାହାଯ୍ୟ କରିବେ ସୁବିଧା ହୁଅନ୍ତା। ଯୋହନ 12 ପର୍ବ 1 ରୁ 3 ପଦ, ଅତି ସୁପରିଚିତ ଅଂଶ, କିଛି ନୂଆ ବିଷୟ ନାହିଁ, ବହୁତ ସୁପରିଚିତ ଅଂଶ। ଇତିମଧ୍ୟରେ ଯୀଶୁ ଇତିମଧ୍ୟରେ ନିସ୍ତାର ଯୀଶୁ ପର୍ବର ନିସ୍ତାର 6 ପର୍ବ ଦିନ ପୂର୍ବରୁ ବେଥନିଆକୁ ଆସିଲେ। ଯେଉଁ ଲାଜରକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରି ଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିଚର୍ଯା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ ଲାଜର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରିୟମ ଅଧସ୍ୟର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସେ ସୁଗନ୍ଧି ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲା, ଆଉ ତୈଳରେ ସୁବାସରେ ଘରଟି ମହକି ଗଲା। ଆମେନ୍। ଆମେନ୍। ଆଉ ଗୋଟିଏ ସମାନ ଅଂଶ ଆମେ ପଢିବା ମାର୍କ ତାର 14 ପର୍ବ 3 ରୁ 10 ପଦ। ମାର୍କ 14 ପର୍ବ 3 ରୁ 10 ପଦ। ସେ ସେ ବେଥନିଆରେ ବେଥନିଆରେ କୁଷ୍ଠରୋଗରେ ସୁସ୍ଥ କୁଷ୍ଠରୋଗରୁ ପାଇଥିବା ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟା ମାଂସ ସୁଗନ୍ଧି ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 300 ଦିନର ମଜୁରୀ ସମାନ ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ର ମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଗାଳି କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ି ଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି, ଆଉ ତୁମ୍ଭମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କର ଉପକାର କରିପାର, ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିଲି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷେକ କରିଅଛି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ସେ ସ୍ତ୍ରୀ ଲୋକ ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ଧନ୍ୟବାଦ। ଆଜିର ଅଂଶଟିକୁ ପଢିଲେ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଭୋଗର ଯୋଉ ତ୍ୟାଗ ସପ୍ତାହର ବିଷୟ ଗୁଡିକୁ ଆମ ମନରେ ଆସିଯାଏ। ଆମେ ମନେ ପକେଇ ପାରୁ ଯେ କି ପ୍ରକାର ଭାବରେ ପ୍ରଭୁ ଅଭିଷିକ୍ତ ହେଇଥିଲେ, ଆଉ ତାପରେ କ୍ରୁଶୀୟ ମୃତ୍ୟୁ ଭୋଗ ପାଇଁ ସେ ପ୍ରସ୍ତୁତ ହେଇଥିଲେ। କିନ୍ତୁ ମୋର ଆଜିର ଫୋକସ ପଏଣ୍ଟ ସେଇ ବିଷୟ ନୁହେଁ, କିନ୍ତୁ ମୁଁ ଏକ ପରିବାର ବା ଏକ ସ୍ଥାନ ଆଉ ଏକ ଗୃହ ଯାହାକି ପ୍ରଭୁ ଯୀଶୁଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ତାଙ୍କ ନିମନ୍ତେ ଗୋଟେ ବିଶେଷ ସ୍ଥାନ ଥିଲା, ସେଇ ବିଷୟରେ ମୁଁ ଆଜି ଶିକ୍ଷା ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଚାହୁଁଅଛି। ଆଜି ଆମମାନେ ଅନେକ ପ୍ରକାର ଭାବରେ ପ୍ରଭୁଙ୍କର ସହଭାଗିତାରେ ଆମେ ଆସିଥାଉ। ଅନେକ ସ୍ଥାନରେ କ୍ରୁସେଡ୍ସ 3 ଦିନିଆ ଫାଷ୍ଟିଂ ପ୍ରେୟାର, କୋଉଠି ପ୍ରେଜ୍ ଆଣ୍ଡ ବର୍ሺପ, କୋଉ ସ୍ଥାନରେ ବାକ୍ୟର ମହାସଭା, ଏହି ପ୍ରକାର ଭାବରେ ବିଭିନ୍ନ ସଭା ଗୁଡିକ ଆୟୋଜନ କରାଯାଉଛି। ତା ସହିତରେ ବେଳେ ବେଳେ ସାପ୍ତାହିକ ପ୍ରାର୍ଥନା, ମାଣ୍ଡଳିକ ପ୍ରାର୍ଥନା, ରବିବାର ପ୍ରାର୍ଥନା, ବହୁତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଚତୁଃପାର୍ଶ୍ୱରେ ଚାଲିଅଛି। ଆମେ ଯଦି ଦେଖିବାକୁ ପାଉ ଅନଲାଇନ ଜୁମ୍ ମିଟିଂ, ବହୁତ ସ୍ଥାନରେ ପ୍ରଭୁଙ୍କର ଲୋକମାନେ ଏକତ୍ର ହୁଅନ୍ତି, ଆଉ ସେମାନେ ଗୋଟେ ଉତ୍ତମ ଉଦ୍ଦେଶ୍ୟ ନେଇକି ଆରମ୍ଭ କରନ୍ତି। ନିଶ୍ଚିତ ଭାବରେ ଆଉ ଯୋଉ ଉତ୍ତମ ଉଦ୍ଦେଶ୍ୟ ନେଇକି ଆରମ୍ଭ କରନ୍ତି, ଯେତେବେଳେ ଅନେକ ସ୍ଥାନରେ ଆମେ ଆଗେଇକି ଯାଉ, ଆମର ସେଇ ସମ୍ମିଳିତ ହେବା ବିଷୟ ଗୋଟେ ଔପଚାରିକତା ହେଇଯାଏ ନା ତାହା ପ୍ରକୃତରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ରହିଥାଏ, ତାହା ଆମକୁ ଦେଖିବାର ଆବଶ୍ୟକତା ଅଛି। ଅନେକ ସ୍ଥାନରେ ଯେତେବେଳେ ଆମେ ଆଟେଣ୍ଡ କରୁ, ଆମକୁ ଲାଗେ ଯେ ଟୁ ମଚ୍ ଅଫ୍ ନଏଜ୍, ବହୁତ ବିଷୟ ସବୁ ଚାଲିଛି, ଅଲଗା ମାନେ ମନୁଷ୍ୟ ମାନଙ୍କର ଆରାଧନା ଉପାସନା ଅଧିକ ଚାଲିଛି, ପରମେଶ୍ୱରଙ୍କର ଆରାଧନା କମ ଚାଲିଛି। ଏଇ ପ୍ରକାର ଭାବରେ ବି ଆମେ କିଛିଟା ଜାଗାରେ ଅନୁଭବ କରୁ, ଯୋଉଠି କି ଉତ୍ତମ ଭାବରେ ପ୍ରସ୍ତୁତି ନଥାଏ।
ଅନେକ ସେବା କାର୍ଯ୍ୟ ଏପରି ଅଛି ଯୋଉଠିକି ଆପଣ ଯଦି ଯାଇକି ଦେଖିବେ ଲାଗିବ ଯେ ଆମେ ଯୋଉ ଯିଏ ପ୍ରଚାର କରୁଛନ୍ତି ହେଇପାରେ ତାଙ୍କ ପାଇଁ ଲୋକମାନେ ସେଇଠି ଆସିଛନ୍ତି, ତାଙ୍କଠୁ ଆଶ୍ଚର୍ଯ୍ୟ କର୍ମ, ତାଙ୍କଠୁ ଗୋଟେ ଗ୍ରେସ୍ ର ମେସେଜ କି ପ୍ରସ୍ପରିଟିର ମେସେଜ କି ତାଙ୍କଠୁ ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତାର କାର୍ଯ୍ୟ ଏସବୁ ଦେଖିବା ପାଇଁ ଆସିଛନ୍ତି କି ପ୍ରକୃତରେ ପରମେଶ୍ୱରଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଗୌରବ, ପ୍ରଭୁ ଯୀଶୁଙ୍କୁ ଗୌରବ ଦେବା ନିମନ୍ତେ ସେ ସବୁ ଗ୍ୟାଦରିଂ ହେଇଛି, ସେଟା ଅଧିକାଂଶ ସମୟରେ ଜଣା ପଡେ ନାହିଁ। ଅନେକ ସମୟରେ ମତେ ଲାଗେ ପ୍ରଭୁଙ୍କର ଆତ୍ମା ହିଁ ସେ ସ୍ଥାନରେ କେତେ କମ୍ଫର୍ଟେବଲ, କେତେ ପ୍ରଭୁଙ୍କର ଆତ୍ମା ସେ ସ୍ଥାନରେ ସେ ବିଶ୍ୱାସୀ ମାନଙ୍କର ଉପସ୍ଥିତିକୁ ଏନ୍ଜୟ କରନ୍ତି, ତାହା ଗୋଟେ ପ୍ରଶ୍ନବାଚୀ ହେଇଯାଏ। ଆମର ଗ୍ୟାଦରିଂସ୍, ଆମେ ଯୋଉ ସ୍ଥାନରେ ସେବା କାର୍ଯ୍ୟ କରିବା ପାଇଁ ଯୋଉ ପାଦ ଆଗେଇଛୁ, ସେଇ ସେବା କାର୍ଯ୍ୟକୁ ଆମେ କେତେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଉପରେ ଫୋକସ କରିକି, ପ୍ରଭୁ ଯୀଶୁଙ୍କର ମନ ଯେପରି ଥିଲା ତାଙ୍କୁ ସେଇ ଆମର ସେବା କାର୍ଯ୍ୟ ମାଧ୍ୟମରେ, ଆମର ଗ୍ୟାଦରିଂସ୍ ମାଧ୍ୟମରେ, ଆମର ତାଙ୍କୁ ଆମନ୍ତ୍ରଣ କରିବା ମାଧ୍ୟମରେ ଆମେ ପ୍ରଭୁଙ୍କର ପ୍ରକୃତରେ କେତେ ଗୌରବ କରୁଛୁ, ତାଙ୍କୁ କେତେ ଫୋକସ କରୁଛୁ, ଏଇଟା ଆମ ଜୀବନରେ ଆମେ ପୁନର୍ବାର ଅବଲୋକନ କରିବା। ସେଥିପାଇଁ ପ୍ରଭୁ ଆଜି ମତେ এই ବାକ୍ୟ ଦେଇଅଛନ୍ତି। ଆମେ ଏଇ ସ୍ଥାନରେ ଗୋଟେ ଅଞ୍ଚଳ ବିଷୟରେ ପଢିଲୁ, ବେଥନି ବା ବେଥନିଆ, ଆଉ ତାହା ବେଥଫାଗି ଅଞ୍ଚଳ ନିକଟବର୍ତ୍ତୀ, ଜିରୁସାଲମର ମଧ୍ୟ ନିକଟବର୍ତ୍ତୀ ଏକ ସ୍ଥାନ, ସେଇ ବିଷୟରେ ଆମେ ପଢିଲୁ। ଆଉ ବେଥନି ଏ ପ୍ରକାର ଏକ ସ୍ଥାନ ଥିଲା, ଯଦି ଆମେ ପୁରା ନୂତନ ନିୟମ, ପୁରାତନ ନିୟମ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବା, ତେବେ ଆମେ ଜାଣିପାରିବା ବେଥନି ଗୋଟେ ନଗର ଥିଲା ବା ଗୋଟେ ଗ୍ରାମ ଥିଲା, ଗ୍ରାମ ହିଁ ଥିଲା ଜିହୁଦା ପ୍ରଦେଶର, ଆଉ ଜିରୁସାଲମ ଠାରୁ 2 ମାଇଲ ପୂର୍ବ ଦିଗରେ ତାହା ରହିଥିଲା। ଯଦି ଆମେ ତାର ଦେଖିପାରୁ, ଜହନ ତାର 11-18 ପର୍ବରେ এই ସ୍ଥାନରେ ମଧ୍ୟ ଲେଖା ଯାଇଛି ଯେ ତାହା ବେଥନିଆ ଜିରୁସାଲମ ନିକଟରେ ଥିଲା, ଆଉ ପ୍ରାୟ 1 କୋଶ ଦୂର ଥିଲା। କିଛି ସମୟ ଲାଗୁଥିଲା এই ଅଞ୍ଚଳକୁ ପହଞ୍ଚିବା ପାଇଁ, କିନ୍ତୁ ତାହା ଜିରୁସାଲମ ନଗରରୁ ଜଣେ ପଦଗତିରେ ଯାଇକି ବେଥନିଆରେ ପହଞ୍ଚି ପାରିବ, এই ପ୍ରକାର ଏକ ସ୍ଥାନ ଥିଲା। ଗୋଟେ ବିଶ୍ରାମ ବାରର ଯାତ୍ରା ଥିଲା, ଦିନକର ଯାତ୍ରା ଥିଲା, ପୁଣି 1 କୋଶ ଦୂର ଥିଲା ବୋଲି ଲେଖାଯାଏ। ଆଉ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ପ୍ରେରିତ ତାର 1:12ରେ ଲେଖାଯାଏ ଏହା ଏକ ବିଶ୍ରାମ ବାରର ଯାତ୍ରା ଥିଲା କହିକି। ଆଉ ଏଇଟା ବହୁତ ମାନେ ଗୋଟେ ଏମିତି ସ୍ଥାନରେ ଥିଲା ଯୋଉ ସ୍ଥାନରୁ କି ଜିରୁସାଲମ ମନ୍ଦିର, ଯାହାକି ଗୋଟେ ପର୍ବତ ଉପରେ ସ୍ଥାପିତ ଥିଲା, ସେଇ ସ୍ଥାନକୁ ଦେଖିପାରିବ। ଜଣେ ବେଥନିରେ ରହିଲେ ସେ ଜିରୁସାଲମକୁ ଦେଖିପାରିବ, କିନ୍ତୁ ଜିରୁସାଲମରେ ରହିଲେ ଜଣେ ବେଥନିକୁ ଦେଖିପାରିବ ନାହିଁ। এই ପ୍ରକାର ତାର ଜିଓଗ୍ରାଫିକାଲ ଅବସ୍ଥିତି ଥିଲା। ଆଉ ଆମେ ଯଦି ଦେଖିବା, ଯେତେବେଳେ ମାଉଣ୍ଟ ଅଲିଭ୍ସ ବିଷୟରେ ମଧ୍ୟ ବିଭିନ୍ନ ଜାଗାରେ ଲେଖାଯାଏ, ସେଇ ମାଉଣ୍ଟ ଅଲିଭ୍ସ ବେଥନିଆ ବେଥଫାଗିର ପାଦ ଦେଶରେ ରହିଥିଲା, ଆଉ ତାହା ଜିରୁସାଲମର ନିକଟବର୍ତ୍ତୀ ଥିଲା। ଆଉ ଆମେ ଜାଣୁ ବେଥନିଆ ଯଦି ଏପରି ସ୍ଥାନ ଯଦି ଆମେ ଭାବୁ, ତାହା ପ୍ରଭୁ ଯୀଶୁଙ୍କର ତାଙ୍କର କିଛି ଜଣ ବନ୍ଧୁ ଥିଲେ ଯୋଉମାନଙ୍କୁ ପ୍ରଭୁ ସ୍ନେହ କରୁଥିଲେ ବୋଲି ବାକ୍ୟରେ ଲେଖାଯାଏ। ପ୍ରୋବାବ୍ଲି ହିଜ ଗୁଡ୍ ଫ୍ରେଣ୍ଡସ୍ ମେରୀ, ମାର୍ଥା ଆଉ ଲାଜାରସ୍, ସେମାନଙ୍କର ରହିବାର ସ୍ଥାନ ମଧ୍ୟ ଥିଲା। ଆଉ ଆମେ ଯେପରି ପଢିଲୁ, ତାହା ଜଣେ କୁଷ୍ଟି ସିମୋନଙ୍କ ଗୃହ ମଧ୍ୟ ସେଠି ଥିଲା। ମୁଁ ବିଶ୍ୱାସ କରେ ନିଶ୍ଚିନ୍ତ ଭାବରେ ସେଇ କୁଷ୍ଟି ସିମୋନ ମଧ୍ୟ ତାଙ୍କ କୁଷ୍ଠ ରୋଗରୁ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ସେ ସୁସ୍ଥତା ପାଇଥିବେ, ଯେହେତୁ ତାଙ୍କୁ ରେଫର କରିବା ପାଇଁ ଅନେକ ଜଣ ସିମୋନ ଥିଲେ, ତ ରେଫର କରିବା ପାଇଁ କୁଷ୍ଟି ସିମୋନ ବୋଲି ସେ ସ୍ଥାନରେ ଲେଖାଯାଏ। ତେବେ ଏଇ ବେଥାନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁଙ୍କର ଉତ୍ତମ ବନ୍ଧୁ ମାନେ ରହୁଥିଲେ। ଆଉ ଯଦି ଆମେ ପ୍ରଭୁ ଯୀଶୁଙ୍କର ଜୀବନର ଶେଷ ସପ୍ତାହ ବା ଶେଷ 10 ଦିନର ଘଟଣାବଳୀକୁ ଯଦି ଆମେ କେୟାରଫୁଲି ପଢୁ, ତେବେ ଆମେ ଜାଣିପାରିବା ପ୍ରଭୁ ଯୀଶୁ ଜିରୁସାଲମକୁ ଯାଉଥିଲେ, ପୁଣି ନିଜକୁ ବିଡ୍ର କରୁଥିଲେ, ମାନେ ସେ ଫେରୁଥିଲେ, ଆଉ ରାତ୍ରି କ୍ଷେପଣ ସେ କରୁଥିଲେ କୋଉଠି ନା ବେଥନିଆରେ। ବହୁତ ସ୍ଥାନରେ ସେଟା ଲେଖା ହେଇଛି ସେ ବେଥନିଆରେ ଆସିକି ରାତ୍ରି କ୍ଷେପଣ କରୁଥିଲେ।
ଯଦି ଆମେ ଦେଖିବା ମାଥ୍ୟୁ ତାର 21 ପର୍ବର 17 ପଦରେ ଲେଖାଯାଏ, ମାଥ୍ୟୁ 21 ପର୍ବ 17 ପଦରେ ଏପରି ଲେଖାଯାଏ, ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରରୁ ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। ଆଉ ପ୍ରଭୁ ଯୀଶୁ ମଧ୍ୟ ବାରମ୍ବାର ବେଥନିଆକୁ ଆସୁଥିଲେ, ରାତ୍ରି ଯାପନ କରୁଥିଲେ, ସକାଳେ ପୁଣି ଜେରୁସାଲେମକୁ ଯାଉଥିଲେ, ତାଙ୍କର କର୍ତ୍ତବ୍ୟ ସାଧନ କରୁଥିଲେ। ପ୍ରଭୁ ଯୀଶୁଙ୍କର ଯୋଉ ବିଜୟ ଯାତ୍ରା ତା ପୂର୍ବରୁ ତା ପରେ ମଧ୍ୟ ସେ ସେଇ ବେଥନି ଗ୍ରାମରେ ସମୟ କ୍ଷେପଣ କରିଥିଲେ। ଏବେ ନିଶ୍ଚିନ୍ତ ଭାବରେ ବେଥନିର ବିଷୟ ଯଦି ଆମେ ଅଧିକ ଭାବରେ ପଢିବା, ଗୁରୁତର ଭାବରେ ଆମେ ଚିନ୍ତା କରି, ବେଥନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁ ଗୋଟେ ଆତିଥ୍ୟ ପାଉଥିଲେ, ସ୍ନେହ ପାଉଥିଲେ, ନିଜର ବୋଲି ତାଙ୍କୁ ସେଇ ସ୍ଥାନରେ ଅନୁଭୂତ ହଉଥିଲା। ଆଉ ତାଙ୍କର ବନ୍ଧୁମାନେ ରହିଥିଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମର ସହଭାଗୀ ଲୋକମାନେ ଥିଲେ, ପୁଣି ବିଶ୍ୱାସ ର ପରିଚୟ ପାଇଥିବା ଲୋକମାନେ ଥିଲେ, ଯୋଉମାନେ ବିଶ୍ୱାସରେ ପରିପକ୍ୱ ହଉଥିଲେ ସେପରି ଲୋକମାନେ ଥିଲେ, ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କର ସେ ସତ୍ୟତା ପ୍ରକାଶିତ ହେଇଥିଲା। ଅନେକ ଗ୍ରାମ ଥିଲା ଯୋଉଠାରେ କି ଈଶ୍ୱରଙ୍କ ସତ୍ୟତା ଖୋଲାଖୋଲି ଭାବରେ ପ୍ରକାଶିତ ହେଇ ପାରୁନଥିଲା। ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖି ସୁଦ୍ଧା ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ଦତ୍ତ ସେଇ ମସିହ, ଈଶ୍ୱରଙ୍କ ପ୍ରେରିତ ସେଇ ମସିହ ବୋଲି ସେମାନେ ଗ୍ରହଣ କରିପାରୁନଥିଲେ। କେହି କେହି ଭାବବାଦୀ, କେହି ଜଣେ ଆଶ୍ଚର୍ଯ୍ୟ କର୍ମକାରୀ, କିଏ ଯୋହନ ବାପ୍ତିଜକ ଯୋହନ, ଏଲିଓ, এই ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କର ପରିଚୟ ଚାଲିଥିଲା। କିନ୍ତୁ ସେ ଯେ ଈଶ୍ୱରଙ୍କ ଠାରୁ ଆଗତ ସେଇ ମେଷ ଶାବକ, ସେ ଯେ ସେଇ ପରିତ୍ରାଣ କାରକ, ସେ ଯେ ମସିହ ଖ୍ରୀଷ୍ଟ, ଏ ବିଷୟ ଅନେକଙ୍କ ନିକଟରେ ପ୍ରକାଶିତ ହେଇପାରୁନଥିଲା। କିନ୍ତୁ ବେଥନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁଙ୍କର ମହିମା ପ୍ରକାଶିତ ହେଇଥିଲା। ଆଉ ସେ ସ୍ଥାନରେ ପ୍ରଭୁ ଯୀଶୁ ମଧ୍ୟ ଲୋକଙ୍କର ବିଶ୍ୱାସ ହେତୁ ଆଉ ତାଙ୍କର କର୍ତ୍ତବ୍ୟ ସାଧନ ହେତୁ ସେ ସ୍ଥାନରେ ସେ ସବୁଠାରୁ ବଡ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସାଧନ କରିପାରିଥିଲେ। ଆଉ ଆମେ ଦେଖୁ ଯୋହନ ତାର ଯଦି ସେଇ ସ୍ଥାନ ହିଁ ବେଥନିଆରେ ହିଁ ପ୍ରଭୁ ଯୀଶୁ ବାପ୍ତିସ୍ମ ଗ୍ରହଣ କରିଥିଲେ। ଆଉ ସେଇ ସ୍ଥାନରେ ବାପ୍ତିଜକ ଯୋହନ ମନ ଫେରାଇବାର ପ୍ରଚାର କରୁଥିଲେ। ଅନେକ ସେ ସ୍ଥାନକୁ ଆସି ପ୍ରଭୁଙ୍କର ବାକ୍ୟକୁ ଶୁଣି ଯୋହନଙ୍କ ମାଧ୍ୟମରେ ସେମାନେ ମନ ଫେରାଣ କରିଥିଲେ। ଆଉ ପ୍ରଭୁ ଯୀଶୁ ମଧ୍ୟ ବାପ୍ତିଜକ ଯୋହନଙ୍କ ମାଧ୍ୟମରେ ସେ ସ୍ଥାନରେ ସେ ଜର୍ଦ୍ଦନରେ ସେ ବାପ୍ତିସ୍ମ ନେଇଥିଲେ। ଯଦି ଆମେ ଯୋହନ ଲିଖିତ ସୁସମାଚାର 1:28 ପଢିବା, ଜର୍ଦ୍ଦନର ପରପାରିସ୍ଥ ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦେଉଥିଲେ ସେଇ ସ୍ଥାନରେ ଏଇ ସବୁ ଘଟିଲା। ଆଉ ଆମେ ଦେଖୁ ଯେ କୋଉ ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କୁ ସେଇ ସ୍ଥାନରେ ବାପ୍ତିଜକ ଯୋହନ ପ୍ରକାଶ କରିଥିଲେ ଯେ ସେ ହେଉଛନ୍ତି ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଏପରି ଭାବରେ ବେଥନିଆ ଏପରି ଏକ ସ୍ଥାନ ଥିଲା ଯୋଉଠିକି ପ୍ରଭୁ ଯୀଶୁ ପ୍ରକାଶିତ ହେଇଥିଲେ ବା ଈଶ୍ୱରଙ୍କ ଠାରୁ ସେ ଅଭିଷିକ୍ତ ମଧ୍ୟ ହେଇଥିଲେ ପବିତ୍ର ଆତ୍ମାରେ। ଯଦି ବେଥନିଆର ଜାଗତିକ ସେଇ ଶବ୍ଦର ଆମେ ମିନିଂ ଖୋଜିବା ପାଇଁ ଯାଉ, ତେବେ ଏହା ଲେଖାଯାଏ ଅ ପ୍ଲେସ୍ ଅଫ୍ ଫିଗ୍ ଟ୍ରିଜ୍, ବା ତାହା ଡିମ୍ବୁରି ବୃକ୍ଷର ସ୍ଥାନ ହେଇପାରେ। ସେଇ ଅଞ୍ଚଳରେ ଅନେକ ଡିମ୍ବୁରି ବୃକ୍ଷ ଗୁଡିକ ରହିଥିଲା, ତେଣୁ ତାହାକୁ ଡିମ୍ବୁରି ବୃକ୍ଷର ସ୍ଥାନ ବୋଲି ବେଥନିଆକୁ କୁହାଯାଏ। କିମ୍ବା ଆଉ ଗୋଟେ ନାଁ ମଧ୍ୟ ଅଛି ଅ ପ୍ଲେସ୍ ଅଫ୍ ମାଇଜରୀ, ବା ଅନେକ ଦୁଃଖ ରୋଗର ସ୍ଥାନ ଅଟେ। ଯଦି ଆମେ ଭୌଗୋଳିକ ଭାବରେ ଦେଖୁ, ବେଥନିଆ ଏପରି ଏକ ସ୍ଥାନ ଥିଲା ଯାହାକି ଜେରୁସାଲେମ ଠାରୁ ବା ପବିତ୍ର ନଗରୀ, ଯୋଉଠି ପରମେଶ୍ୱରଙ୍କର ଅବସ୍ଥିତି ଅଛି ବୋଲି ବିଶ୍ୱାସ କରାଯାଉଥିଲା, ପରମେଶ୍ୱରଙ୍କ ନିକଟରେ ବଳିଦାନ କରାଯାଉଥିଲା, ପରମେଶ୍ୱରଙ୍କ ନିକଟରେ ବାର୍ଷିକ ସବୁ ଉତ୍ସବ ଗୁଡିକ ପାଳନ କରାଯାଉଥିଲା। ସେ ପବିତ୍ର ସ୍ଥାନରୁ ତାହା ଏକ କୋଶ ଦୂରରେ ଥିଲା। ଆଉ ଏ ପ୍ରକାର ଏକ ସ୍ଥାନରେ ମାନେ ଜେରୁସାଲେମ ନଗରୀରେ ଅନେକ ସମୟରେ ଅସୁସ୍ଥ ମାନଙ୍କୁ, କୁଷ୍ଠ ରୋଗୀ ମାନଙ୍କୁ, ଆଉ ଯୋଉମାନଙ୍କର କଣ୍ଟାଜିୟସ୍ ଡିଜିଜ୍ ଥିଲା, ଯୋଉମାନଙ୍କର ଶରୀର ଅସୁସ୍ଥ ରହୁଥିଲା, ସେମାନଙ୍କୁ ଜେରୁସାଲେମର ପବିତ୍ର ନଗରୀ ଠାରେ ନ ରଖି କିଛି ଦୂର ସ୍ଥାନରେ ରଖାଯାଉ, ଯୋଉ ସ୍ଥାନରେ ସେମାନେ ଏଇ ପବିତ୍ର ନଗରୀକୁ ଅଶୁଚି କରିବେ ନାହିଁ। এই ପ୍ରକାର ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ଯେଉଁମାନେ ତାଙ୍କ ଶରୀରରେ କୌଣସି ପ୍ରକାର
ରୋଗ ରହୁଥିଲା ସେମାନଙ୍କୁ ମଧ୍ୟ ବେଥନିଆ ନିକଟବର୍ତ୍ତୀ ଅଞ୍ଚଳ ମାନଙ୍କରେ ରଖାଯାଉଥିଲା। ତେଣୁ ସେଇଟାକୁ ବେଥନି ବା ସିଟି ଅଫ ମାଇଜେରୀ ବୋଲି ମଧ୍ୟ କୁହାଯାଏ। ତେବେ ଏଇ ପ୍ରକାର ଏକ ଅବସ୍ଥାରେ ରହିଥିବା ଗୋଟେ ନଗରୀ, ଯେଉଁ ନଗରୀରୁ ରହିକି ସେମାନେ ଜେରୁସାଲେମକୁ ଦେଖିପାରିବେ, କିନ୍ତୁ ଜେରୁସାଲେମରୁ ରହିକି ଏଇ ଅପବିତ୍ର ସ୍ଥାନ କି ଏଇ ପ୍ଲେସ ଅଫ ମାଇଜେରୀ ବା ଯୋଉଠି କୁଷ୍ଠରୋଗୀ ମାନଙ୍କର ସ୍ଥାନ, ଯୋଉଠି ହେଇପାରେ ସୋସାଇଟିରେ ଯୋଉମାନେ ବହୁତ ଉତ୍ତମ ନୁହନ୍ତି ସେମାନଙ୍କର ପାଇଁ ଗୋଟେ ସ୍ଥାନ, ଏ ପ୍ରକାର ଭାବରେ ଗୋଟେ ଡେଜିଗ୍ନେଟେଡ ପ୍ଲେସ ହେଇକି ବେଥନି ରହିଥିଲା। କିନ୍ତୁ ପ୍ରଭୁ ଯୀଶୁ ସେଇ ସ୍ଥାନରେ ଗୋଟେ କମ୍ଫର୍ଟ, ଗୋଟେ ଆତିଥ୍ୟ, ଗୋଟେ ସେଇ ସ୍ଥାନରେ ନିଜର ଅଧିକାର ସେ ଜତେଇ ପାରୁଥିଲେ। ବହୁତ ସୁନ୍ଦର ରେଫରେନ୍ସ ଗୁଡିକ ପ୍ରଭୁ ମତେ କାଲି ଦେଖଉଥିଲେ, ଯଦ୍ୱାରା ମୋର ଆତ୍ମା ଉତ୍ତପ୍ତ ହଉଥିଲା ଯେ ପ୍ରଭୁ ପ୍ରକୃତରେ ବେଥନିରେ ଯୋଉ ତୁମର ଲୋକମାନେ ଏକତ୍ର ହଉଥିଲେ ସେମାନେ ତୁମର କମ୍ଫର୍ଟର କାରଣ ଥିଲେ, ସେମାନେ ତୁମକୁ ପରିଚର୍ଯା କରୁଥିଲେ, ତୁମ ପାଇଁ ସେମାନେ ଉତ୍ତମ ବିଷୟ ପ୍ରସ୍ତୁତ କରି ରଖୁଥିଲେ, ତାଙ୍କର ଗୃହ ସହିତ ହୃଦୟକୁ ମଧ୍ୟ ଖୋଲା ରଖୁଥିଲେ। ଆଉ ସେଇ ସ୍ଥାନକୁ ବାରମ୍ବାର ଯିବା ପାଇଁ ପ୍ରଭୁ ଯୀଶୁ ନିବାରିତ ହେଉନଥିଲେ ବା ସେ ହତୋତ୍ସାହିତ ହେଉନଥିଲେ, କିନ୍ତୁ ବାରମ୍ବାର ସେଇ ସ୍ଥାନ ପାଇଁ ସେ ଇଚ୍ଛା କରୁଥିଲେ। ପ୍ରିୟମାନେ, ଆମେ ମାନେ ଯଦି ଚିନ୍ତା କରୁ ତେବେ କେଉଁ ସ୍ଥାନକୁ ଆମେ ବାରମ୍ବାର ଯିବା ପାଇଁ ଆମେ ଇଚ୍ଛା କରିବୁ? ଯୋଉ ସ୍ଥାନରେ ଆମକୁ ଆତିଥ୍ୟ ଉତ୍ତମ ରୂପେ କରାଯାଏ, ଯୋଉ ସ୍ଥାନରେ ଆମକୁ ହୃଦୟର ସହିତ ଲୋକମାନେ ଗ୍ରହଣ କରନ୍ତି, ଆମଠାରୁ କିଛି ପାଇବା ଆଶା ରଖନ୍ତି ଏପରି ନୁହେଁ, କିନ୍ତୁ ଆମର ଉପସ୍ଥିତିକୁ ହିଁ ଲୋକମାନେ ସେଲିବ୍ରେଟ କରନ୍ତି, ଆମର ଉପସ୍ଥିତିକୁ ଲୋକମାନେ ଯଦି ଏନ୍ଜୟ କରନ୍ତି, ଯଦି ଆମେ ସେଇଠି ଗୋଟେ ଆତ୍ମୀୟତାକୁ ଅନୁଭବ କରୁ, ହୃଦୟର ସହିତ କାହାର ସ୍ନେହ ପ୍ରେମକୁ ଅନୁଭବ କରୁ, ତେବେ ଆମେ ସେଇ ସ୍ଥାନକୁ ବାରମ୍ବାର ଯିବା ପାଇଁ ଇଚ୍ଛା କରିବୁ। କିନ୍ତୁ ଯଦି ଆମେ ଜାଣିଲୁ ଯେ ଆମେ ଯିବା ଦ୍ୱାରା ଯଦି କାହାର କିଛି ଫାଇଦା ଅଛି, ସେଇଟା ଆମଠୁ ଚାହୁଁଛନ୍ତି ବା ଆମକୁ ଆଣିବା ଦ୍ୱାରା କାହାର କିଛି ଅଲଗା ଏଜେଣ୍ଡା ଅଛି, ସେଇ ସ୍ଥାନକୁ ଆମେ ଯିବା ପାଇଁ ଏତେ ଇଚ୍ଛା କରିନଥାଉ। ଏପରି ଅନେକ ସ୍ଥାନ ଅଛି, ଆମେ ଜାଣିଛୁ ପ୍ରଭୁ ଯୀଶୁ ଯେତେବେଳେ ସେ ସ୍ଥାନ ମାନଙ୍କରେ ଯାଇକି ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଆଉ ସେ ସ୍ଥାନରେ ଯାଇକି ଯେତେବେଳେ ଭୂତ ମାନଙ୍କୁ ଛଡଉଥିଲେ, କମାଣ୍ଡିଂ ୱାର୍କସ କରୁଥିଲେ, ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିପାରୁନଥିଲେ, ଆସିକି ହାତ ଯୋଡିକି କହୁଥିଲେ ଆଜ୍ଞା ଆମ ଅଞ୍ଚଳ ଛାଡିକି ଆପଣ ପଳାନ୍ତୁ। ଏପରି ମଧ୍ୟ ସ୍ଥାନ ଥିଲା ଯୋଉଠି ପଥର ଫୋପାଡି ମାରିବା ପାଇଁ ଚେଷ୍ଟା କରାଯାଉଥିଲା। ଏପରି ମଧ୍ୟ ସ୍ଥାନ ଥିଲା ଯୋଉଠି କି ପ୍ରଭୁ ଯୀଶୁଙ୍କୁ ଆତ୍ମାରେ ସେ ସ୍ଥାନରେ ସେ ଗୋଟେ ଶାନ୍ତି ବା ଆନନ୍ଦ ଅନୁଭବ କରିପାରୁନଥିଲେ। ଅନେକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁ କହୁଥିଲେ ଏମାନଙ୍କର ଅବିଶ୍ୱାସ ସକାଶୁ ସେ ଆଶ୍ଚର୍ଯ୍ୟ ହେଲେ, ଆଉ ସେଠାରେ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ। ଏ ପ୍ରକାର ଅଞ୍ଚଳ ଗୁଡିକ ଥିଲା। କିନ୍ତୁ ଇନ୍ କଣ୍ଟ୍ରାଷ୍ଟ ଟୁ ଅଲ୍ ଦିସ୍ ପ୍ଲେସେସ୍, ବେଥନି stands as a place. ବେଥନି ଏଇ ସମସ୍ତ ସ୍ଥାନର ବିତ୍ୟାସରେ ବା ତାର ବିପରୀତରେ ଗୋଟେ ସ୍ଥାନ ଭାବରେ ରହୁଥିଲା, ଯୋଉଠି କି ପ୍ରଭୁ ଯୀଶୁଙ୍କୁ ସ୍ନେହ କରୁଥିବା ତାଙ୍କ ବନ୍ଧୁମାନେ ରହୁଥିଲେ, ତାଙ୍କୁ ପରିଚର୍ଯା କରିବା ପାଇଁ ତତ୍ପର ହଉଥିବା ଲୋକମାନେ ରହୁଥିଲେ, ତାଙ୍କର ଶାରୀରିକ ଆବଶ୍ୟକତା ଗୁଡିକ ବୁଝିବା ପାଇଁ ସେଠାରେ ଲୋକମାନେ ଥିଲେ। ଯେତେବେଳେ ବି ଆମେ ଦେଖୁ ପ୍ରଭୁ ଯୀଶୁ ବେଥନିଆ ମଧ୍ୟ ଦେଇକି ଯାଉଥିଲେ ବା ଲାଜାର ମାର୍ଥା ମରିୟମଙ୍କର ଗୃହରେ ସେ ପ୍ରବେଶ କରୁଥିଲେ କିମ୍ବା କୁଷ୍ଟି ସିମୋନଙ୍କ ଗୃହରେ ବା ସେ ଅଞ୍ଚଳରେ ରହୁଥିଲେ, ତାଙ୍କ ନିମନ୍ତେ ରାତ୍ରି ଭୋଜ ପ୍ରସ୍ତୁତ କରାହଉଥିଲା, ତାଙ୍କ ନିମନ୍ତେ ପରିଚର୍ଯା କରାହଉଥିଲା। ମାର୍ଥା ଚିନ୍ତିତ ରହୁଥିଲେ ଯେ ପ୍ରଭୁଙ୍କୁ କି ପ୍ରକାର ଭାବରେ ସେ ସେବା କରିବେ। ତେବେ ଏପରି ଏକ ସ୍ଥାନ ବୋଲି ମୁଁ ବେଥନିକୁ ଦେଖେ, ଯୋଉ ସ୍ଥାନରେ ପ୍ରଭୁ ଯୀଶୁ ବାରମ୍ବାର ଆସିଥିଲେ, ଆଉ ସେ ସ୍ଥାନରେ ତାଙ୍କ ପାଇଁ ଗୋଟେ ଜାଗତିକ ଭାବରେ ଗୋଟେ ଏପରି ସ୍ଥାନ ଥିଲା ଯୋଉଟାକୁ ସେ ନିଜର ଦ୍ୱିତୀୟ ଘର ବୋଲି ଭାବି ପାରିବେ। ପ୍ରକୃତରେ ତ ପ୍ରଭୁଙ୍କ ନିମନ୍ତେ କୌଣସି ପରମାନେଣ୍ଟ ସ୍ଥାନ ନଥିଲା, ମୁଣ୍ଡକୁ ଗୁଞ୍ଜିବାର ସ୍ଥାନ ନଥିଲା, କିନ୍ତୁ ଏପରି କିଛି ମୋମେଣ୍ଟ ଯୋଉଟା କି ତାଙ୍କୁ ଅନୁଭବ କରାଉଥିଲା ଯେ ସେ ନିଜ ପରିବାର ଭିତରେ ଅଛନ୍ତି, ନିଜର ଲୋକମାନଙ୍କ ଭିତରେ ଅଛନ୍ତି। ଏଇ ପ୍ରକାର ସ୍ଥାନ ବା ଏଇ ଟାଇପର ଗ୍ୟାଦରିଂ ଥିଲା ବେଥନି, ଯୋଉ ବେଥନିରେ ପ୍ରଭୁ ଯୀଶୁ ଆନନ୍ଦ ପାଉଥିଲେ। ଆଉ ସେ ସ୍ଥାନରେ that was not a noise, ସେଟା ଯେ ଲୋକମାନଙ୍କର ଗୋଟେ ଏଜେଣ୍ଡା ଥିବା ଗ୍ୟାଦରିଂ ହଉଥିଲା ତାହା ନୁହେଁ। ଅନେକ ସ୍ଥାନରେ ଲୋକମାନେ ରୁଟି ଖାଇବା ପାଇଁ ପ୍ରଭୁ ଯୀଶୁଙ୍କ ପଛରେ ଆସୁଥିଲେ, ଅନେକ ସ୍ଥାନରେ ଲୋକମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ
ଆଉ ତାଙ୍କ संगे संगे रही परिचित हवा पाई ए प्रकार गोटे एजेंडा नहीं कि बहुत स्थान रे गैदरिंग होतला किंतु बेथनी रो गैदरिंग से सबुठारु भिन्न थिला। परिश्रांत प्रभु जीसु को विश्राम देबा पाई तांकर पाद को प्रक्षालन करिया पाई तांको पाद को उत्सर्ग सहित तांको पाद को सेवा करिवा पाई से माने तत्पर रहउथिले आमे समस्ते देखि पारो। धन्यवाद से गृह गुड़िक जो माने प्रभु जीशु निमंते सदा सर्वदा प्रस्तुत रहते। वाक्य रे पढ़िला बेलू मोर गोटे प्रश्न आसुला मार्क तार 11 पर्व 1-2 के पढ़िबे कि टिके मार्क 11:1-2। मार्क 11:1-2 रे प्रकार लिखा जाए जेतेबेले से माने जेरूशलेम रो निकटवर्ती होई जित पर्वत पार्श्वस्थ बेथनिया निकट रे उपस्थित हेले सेतेबेले से अपना शिष्य मानक मध्यरु 2 जनଙ୍କୁ एही कथा कहि पठाइले तुंभ मानक सम्मुखस्थ सेही ग्राम को जाओ सेठारे प्रवेश करिबा क्षणी जहा उपरे केही केबे चढ़ी नाही एपरी गोटे गध छुआ को बंधा होइथिबा देखिबो ताहाको फिटाई घेनी आस आ जेबे केही तुमମାନଙ୍କୁ काहेकि एहा करूअछ बोली कहे तेबे कहब एहाठारे प्रभुंकर प्रयोजन अछि आ से पुनर्बार ताहाको अविलंबे एठाको पठाई देबे। तो मुझे तो ये वाक्य पढ़ुଥିଲି साना बेले मु भाबे जे प्रभु जीशु आसिले गोटे गाँ रो बाहर ठिया हेकि से तांको शिष्य माननको कहउचंदी जाओ जाय कि प्रवेश करिकि जहा ऊपर केबे केही चढ़ी नथिबे एमती गोटे बंधा हेतिबा पशु को तुमे फिटेई कि नै आसो कौन कहार परमिशन नबार दरकार नहीं कौन सेठी जाइकी पचारिया दरकार नहीं जे एटा आमे नबु बा से लोक परिचय मागिबो किए काहेकि किछि तो पचारिबे केमती से माने जाइकी प्रभु तांको एमती आदेश दउचंती। आउ परे मु जानिली जेतेबेले बेथनिया विषय रे मु जानि पारली सेतेबेले जानिली जे एटा से बेथनिया बेथफागी अंचल जोटा कि मते विश्वास लागुछि बा मु विश्वास करे जे जो अंचल प्रभु जीशुଙ୍କର सेवा ପାଇଁ प्रस्तुत रहउथिले प्रभु जीशु जेतेबेले भी से स्थान को आसिले से निजर बोली अनुभव होउतला आ लोक मानकर मध्य निज निजर जहा किछि अछि ता माध्यम से माने प्रभु जीशुଙ୍କୁ साहाय्य करिवा ପାଇଁ तांको संतुष्ट करिवा ପାଇଁ सेवा करिवा ପାଇଁ से माने प्रस्तुत रहउथिले तेनु एहा सेही अंचल जहा कि बेथफागी और बेथनिया निकट स्थित थिला आउ जेतेबेले प्रभु जीशु तांको शिष्य माननको कहउचंती जदि केही तुमको पचारिबो तेबे केवल एतिकी कहबो प्रभुंकर प्रयोजन अछि प्रभु किए तांकर प्रयोजन कोन एई विषय रे सचेतन थिबा पुणी बिना द्विधारे बिना प्रश्न रे तांको पाई निजर रिसोर्सेस को प्रेजेंट करिवार स्थान थिला बेथनी तेणु प्रभु जीशु गोटे अधिकार रो सहित गोटे कॉन्फिडेंस रो सहित से स्थान को तांकर शिष्य माननको पठेई पारले कहिले जे जाओ से स्थान रे कहि धन्यवाद प्रभु जीशुଙ୍କର अधिकार स्थान जानो जेतेबेले भी से स्थान करथिले तांको गृह खोला रहउतिला आ मध्य प्रभु जीशुଙ୍କର पाद तळे बसिकी निश्चित वाक्य को से संपूर्ण हृदय सहित ग्रहण करुथिले सुनुथिले आज अनेक उपस्थित थाती